ବ୍ରହ୍ମପୁର ଗୋସାଇ ନୂଆଗାଁ ଓଭରବ୍ରିଜ୍ ନିକଟରେ ପୁଲିସ୍ ଗାଡ଼ି ଯାଞ୍ଚ କରୁଥିବା ବେଳେ ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଜରିମାନା ଆଦାୟ କରୁଥିଲା ପୁଲିସ। ଏହି ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଯାଉଥିବା ବେଳେ ଜଣେ ପୁଲିସ୍ କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଚକମା ଦେଇ ଯୁବକ ତିନି ଜଣ ଖସି ପଳାଉଥିବା ବେଳେ ଟିକିଏ ଆଗରେ ସାଦା ପୋଷାକରେ ଠିଆ ହୋଇଥିବା ଅନ୍ୟ ଦୁଇ ଜଣ ପୁଲିସ୍ କର୍ମଚାରୀ ବାଡ଼ି ଉଠାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଭୟରେ ଭାରସାମ୍ୟ ହରାଇ ତିନି ଜଣ ଯୁବକ କଚାଡ଼ି ହୋଇ ପଡ଼ିଯାଇଥିଲେ। ସମସ୍ତେ ରକ୍ତାକ୍ତ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଏବଂ ପୁଲିସ୍ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ଏହି ସମୟରେ ଏକ ସିସିଟିଭି ଫୁଟେଜ୍ ଭାଇରାଲ୍ ହେବାରେ ଲାଗିଛି। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ବୀରଚକ୍ରରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଫେବୃୟାରୀ 2019 ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ ସମୟରେ ଅଭିନନ୍ଦନ ପାକିସ୍ତାନର F-16 ଫାଇଟର ଏୟାରକ୍ରାଫ୍ଟକୁ ଗୁଳି କରି ଖସାଇ ଦେଇଥିଲେ। ହେଲେ ପାର୍କ ଆର୍ମି ତାଙ୍କୁ ଧରି ନେଇଥିଲା। ଅଭିନନ୍ଦନ ସେତେବେଳେ ୱିଙ୍ଗ କମାଣ୍ଡର ଥିଲେ। ଅଭିନନ୍ଦନ ଏକମାତ୍ର MiG-12 ପାଇଲଟ ଭାବେ ପାକିସ୍ତାନର ଫାଇଟର ଜେଟ୍କୁ ଗୁଳି କରି ଖସାଇ ଦେଇଥିବାର ଗୌରବ ହାସଲ କରିଥିଲେ। ଏହାପରେ ପାକିସ୍ତାନ କବଳରୁ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ଉଦ୍ୟମ କରାଯାଇଥିଲା। ନିୟମ ଅନୁସାରେ ପାକିସ୍ତାନ ଆର୍ମି ମଧ୍ୟ ୱିଙ୍ଗ କମାଣ୍ଡରଙ୍କୁ ଭାରତକୁ ହସ୍ତାନ୍ତର କରିଥିଲେ। ଏହାପରେ ତାଙ୍କୁ ବାୟୁସେନା ପକ୍ଷରୁ ପଦୋନ୍ନତି ଦେଇ ୱିଙ୍ଗ କମାଣ୍ଡରର ଗ୍ରୁପ୍ କମାଣ୍ଡର କରାଯାଇଛି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକ RDC ଅଫିସ୍ ଘେରାଉ କଲା ବିଜେଡି। ଏଥିରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବିଜୁ ଯୁବ ଛାତ୍ର ଓ ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର 3 ସ୍ଥାନରେ ପ୍ରତିବାଦ ସଭା କରାଇଥିଲା। ଚନ୍ଦ୍ରଶେଖରପୁର ସ୍ଥିତ IOCL ୟୁନିଟ୍ 5 ସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ଓ କଳ୍ପନା ଛକରେ ଥିବା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେଡି କର୍ମୀ ଗ୍ୟାସ୍ ଟାଙ୍କି ଧରି ପ୍ରତିବାଦ କରିଛନ୍ତି। ଏହା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ଜାଳି ରୋଷେଇ ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ଏମିତି ବି ହୁଏ ପ୍ରତିବାଦ, ମୁହଁରେ ମନ୍ତ୍ରୀଙ୍କ ମୁଖା ପିନ୍ଧିଲେ, ହାତରେ ରସି ବାନ୍ଧି ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରତିବାଦ କଲେ। ମମିତା ମେହର ହତ୍ୟା ମାମଲାରେ ବିଜେପିର ପ୍ରତିବାଦ ଜାରି ରହିଛି। ମମିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରାଯାଉଛି। ଆଜି ବିଜେପି ପକ୍ଷରୁ ନବୀନ ନିବାସ ଆଗରେ ଧସେଇ ପଶିବାକୁ ଉଦ୍ୟମ କରାଯାଇଛି। କନ୍ଧମାଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଫଳରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି କନ୍ଧମାଳ। କନ୍ଧମାଳରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି, ଯିଦ୍ୱାରା ପ୍ରାୟ 6,50,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇକୋ ଟୁରିଜିମ୍ ପାଇଁ କନ୍ଧମାଳ ଆକର୍ଷଣର କେନ୍ଦ୍ର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭିତ୍ତିଭୂମି ବିକାଶ ଉପରେ ସରକାର ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ମାର୍ଟ ହେବ କାଳିମେକି ହାଇସ୍କୁଲ, ଆରମ୍ଭ ହେଲା ପ୍ରସ୍ତୁତି। ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ 5T ଉପକ୍ରମରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 3 ସ୍କୁଲରେ ସ୍ମାର୍ଟ କ୍ଲାସ୍ ଚାଲୁ ହୋଇଯାଇଛି। ଏବେ ଆଉ କିଛି ସ୍କୁଲରେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି କ୍ରମରେ କାଳିମେଖି ଜାଗିଲିପଦର ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟ ଚାଲିଥିଲା ବେଳେ ସୋମବାର ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ହାଇସ୍କୁଲରେ ପହଞ୍ଚି ସ୍ମାର୍ଟ କ୍ଲାସକୁ ନେଇ ସମୀକ୍ଷା କରିଛନ୍ତି। ସ୍କୁଲର ରୂପାନ୍ତରଣ କାର୍ଯ୍ୟ କିଭଳି ତୁରନ୍ତ ସମ୍ପୂର୍ଣ୍ଣ କରାଯିବ ସେ ନେଇ ସ୍ଥାନୀୟ ସରପଞ୍ଚ ମମତା ପୋଲେଇ, ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା, ସ୍କୁଲ ମ୍ୟାନେଜମେଣ୍ଟ କମିଟିଙ୍କ ସହ ଆଲୋଚନା କରିଛନ୍ତି BDO ପ୍ରଜ୍ଞା ପ୍ରିୟଦର୍ଶିନୀ। ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍ ଟ୍ରାନ୍ସପରେନ୍ସି ଓ ଟ୍ରାନ୍ସଫର୍ମେସନ୍ ଜରିଆରେ ସ୍ମାର୍ଟ ହେବ ସରକାରୀ ବିଦ୍ୟାଳୟର କ୍ଲାସରୁମ୍। ଟେକ୍ନୋଲୋଜିରୁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର ଓ ମଡର୍ଣ୍ଣ ଲାବୋରେଟୋରୀ ସୁବିଧା ମିଳିବ ଏବଂ ଟିମ୍ ୱାର୍କ ମାଧ୍ୟମରେ ଏହାକୁ ଆଗକୁ ନିଆଯିବ। କାଳିମେଘି ସରପଞ୍ଚ ମମତା ପୋଲେଙ୍କ ଉଦ୍ୟମ କ୍ରମେ ସ୍ମାର୍ଟ କ୍ଲାସରୁମ୍ ପାଇଁ କାର୍ଯ୍ୟ ଆଗେଇ ଚାଲିଥିଲା ବେଳେ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପ୍ରଶାସନ, ଅଭିଭାବକ, ସ୍ଥାନୀୟ ଜନସାଧାରଣ ଏଥିପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦିଆଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର NSU ଅନ୍ତର୍ଗତ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ କବିସୂର୍ଯ୍ୟ ଶିଶୁ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଦିବାକର ଶତପଥୀଙ୍କ ସଂଯୋଜନାରେ ରବିବାର ଅନୁଷ୍ଠିତ ଏହି ଉତ୍ସବରେ କବିସୂର୍ଯ୍ୟନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛତ୍ରପୁର ତହସିଲଦାର ପ୍ରକାଶ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଥାନା ଅଧିକାରୀ ପ୍ରଭାତ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଶିଶୁଙ୍କ ବିକାଶ ଉପରେ ଆଲୋକପାତ କରିଥିଲେ।
ବ୍ରହ୍ମପୁର ସହରରେ ଶିଶୁ ଅଧିକାର ରଥର ଶୁଭାରମ୍ଭ ହୋଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ଦ୍ୱାରା ଏହି ରଥର ଶୁଭାରମ୍ଭ କରାଯାଇଛି। ଶିଶୁମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯିବା ସହ ଶପଥପାଠ କରାଯାଇଛି। ଏହି ଅବସରରେ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁରେଖା ସୁନ୍ଦରୀ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ସହରର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିବା ସହ ବୈଠକ କରୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସ୍ଥିତ ଚିଙ୍ଗୁଡ଼ିଖୋଲ ଭଜନ ମଣ୍ଡଳୀ ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କର 96ତମ ଜନ୍ମ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ ବ୍ଲଡ୍ ବ୍ୟାଙ୍କରୁ ଆସିଥିବା ଡାକ୍ତରମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଜବରଦସ୍ତ ଟଙ୍କା ଆଦାୟ ମାମଲାରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କୁ ସୁରକ୍ଷା ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ ଗିରଫଦାରୀରୁ ସୁରକ୍ଷା ପ୍ରଦାନ କରିଛନ୍ତି କୋର୍ଟ। ତା ସହିତ ପୋଲିସ ତଦନ୍ତରେ ସହଯୋଗ କରିବାକୁ ପରମବୀରଙ୍କୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ମୁମ୍ବାଇ ପୋଲିସ ପରମବୀର ସିଂଙ୍କୁ ଗିରଫ କରିପାରିବ ନାହିଁ, ତେବେ ପରମବୀରଙ୍କୁ ମଧ୍ୟ ପୋଲିସ ତଦନ୍ତରେ ସହଯୋଗ କରିବାକୁ ହେବ। ଏହା ପୂର୍ବରୁ ହୋଇଥିବା ଶୁଣାଣିରେ ପରମବୀରଙ୍କୁ ସୁରକ୍ଷା ଦେବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ସେ କେଉଁଠାରେ ଅଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ନଦେଲା ପର୍ଯ୍ୟନ୍ତ କୋର୍ଟ ସୁରକ୍ଷା ଦେବେ ନାହିଁ ବୋଲି କହିଥିଲେ। ଆଉ ଆଜି ଏହି ମାମଲାରେ ଶୁଣାଣି ବେଳେ ପରମବୀର ଭାରତରେ ଅଛନ୍ତି ବୋଲି ତାଙ୍କ ଓକିଲ କୋର୍ଟଙ୍କୁ ଅବଗତ କରିଥିଲେ।